ଧର୍ମଗଡ଼ ବ୍ଲକ ବେହେରା ଲକ୍ଷୀରାମ ମହାବିଦ୍ୟାଳୟଠାରେ ଅନୁଷ୍ଠିତ ମହିଳା ଆତ୍ମସୁରକ୍ଷା ଶିବିର ଗତ ଶନିବାର ଉଦ୍ଯାପିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ନିର୍ମଳ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆତ୍ମସୁରକ୍ଷା ଶିବିରରେ ମୁଖ୍ୟ ଅତିଥି ଭାବେ ଗୋଲାମୁଣ୍ଡା କଲେଜ ଅଧ୍ୟକ୍ଷ ଚୈତନ୍ୟ ପରିଡ଼ା ଯୋଗଦେଇ ନିଜ ଅଭିଭାଷଣରେ ସାମାଜିକ ସ୍ତରରେ ଛାତ୍ରୀମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ତାଲିମ ଶିବିର ବେଶ୍ ପ୍ରୋତ୍ସାହନ ଯୋଗାଇଦେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ ଧର୍ମଗଡ଼ ପଞ୍ଚାୟତ କଲେଜ ଅଧ୍ୟକ୍ଷ ସରୋଜ କୁମାର ପଣ୍ଡା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସଞ୍ଜୀବ ମୁଣ୍ଡ, ନୃସିଂହ ନନ୍ଦ, ଶାନ୍ତନୁ ପରିଡ଼ା, ତ୍ରିନାଥ ପଟ୍ଟନାୟକ ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଦୀର୍ଘ 12 ଦିନ ଧରି ଚାଲିଥିବା ତାଲିମ ଶିବିରରେ କଲେଜର ପ୍ରଥମ ବର୍ଷରେ 70 ଜଣ ଛାତ୍ରୀ ଭାଗ ନେଇଥିଲେ। ଦୀର୍ଘ ଦିନ ଧରି ଚାଲିଥିବା ଶିବିରରେ ଅଧ୍ୟାପକ ମୋହନ ଚରଣ ବିଶି ପ୍ରମୁଖ ଭୂମିକା ଲିଭାଇଥିବା ବେଳେ ଅଧ୍ୟାପକ ନିକୁଞ୍ଜ ବିହାରୀ ସାହୁ, ରଞ୍ଜନ କୁମାର ପଣ୍ଡା, ସୁରେନ୍ଦ୍ର କୁମାର ସାହୁ ପ୍ରମୁଖ ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ଅଧ୍ୟାପକ ଅକ୍ଷୟ ପଟ୍ଟନାୟକ ପରିଚାଳନା କରିଥିଲେ। ଏ ଯେଉଁ ଓଡ଼ିଶା ସରକାର ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ମିଳିତ ଆନୁକୂଲ୍ୟରେ ଏଇ ଯେଉଁ ବାଳିକାମାନଙ୍କ ପାଇଁ ସେଲ୍ଫ ଡିଫେନ୍ସ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ଏଇଟା ଗତ 3 ତାରିଖରୁ ଆମର ଆରମ୍ଭ ହେଲା ଏବଂ 12 ଦିନ ବ୍ୟାପୀ ଅର୍ଥାତ୍ 15 ତାରିଖ ଦିନ ଆମେ କ୍ଲୋଜିଂ ସେରିମୋନି କରିବା କଥା, କିନ୍ତୁ ତାକୁ ଘୁଞ୍ଚେଇକିନା ଆମେ ଆଜି ଆମର ଏଇ ପ୍ରୋଗ୍ରାମ୍ରେ ଆମ ମହାବିଦ୍ୟାଳୟର କେବଳ ଫାର୍ଷ୍ଟ ଇୟର୍ର ଛାତ୍ରୀମାନେ ଅଛନ୍ତି ଆଉ ସେମାନଙ୍କର ସଂଖ୍ୟା ହେଉଛି 70। ସେଲ୍ ଡିଫେନ୍ସ ଆଜିକା ଦୁନିଆରେ ଯେମିତି ନାରୀଙ୍କ ପ୍ରତି ଅତ୍ୟାଚାର ହେଉଛି, ସେ କବଳରୁ କେମିତି ନିଜକୁ ସୁରକ୍ଷା ମନେ କରିବେ ସେଇ ବିଷୟରେ ତାଲିମ ଦେବା ପାଇଁ ମୁଁ ନାହିଁ ଆମେ ଆଗରୁ କିଛି ଶିଖି ନେଇଥାଏ, ଏ ବିଷୟରେ ଆମେ ଜାଣିବି ନେଇଥାଏ, ମାନେ ନିଜର ମାନେ କେମିତିକିନା ନିଜକେ ସୁରକ୍ଷା କର୍ମା ଏ ବିଷୟରେ ଆମେ ନେଇ ଜାଣିଥାଏ। ଯାହା ହଉ ଆମର ମାନେ ଗଭର୍ଣ୍ଣମେଣ୍ଟରୁ ଏଇଟା ଗୋଟେ ଆମ କଲେଜରେ ଏଇଟା ହେଲା, ତ ଆମେ ନାନୀ ପାଖରୁ ସବୁ ଶିଖିଲୁ, ନାନୀ ଆମକୁ ବହୁତ ଶିଖେଇଲେ। କଳାହାଣ୍ଡି ଜିଲ୍ଲାରେ ଗଭର୍ଣ୍ଣମେଣ୍ଟ କଲେଜ ଛାଡ଼ିଦେଲେ ଆମର ଅଧୀନରେ ଯେଉଁ ପ୍ଲସ୍ ଟୁ କଲେଜ ଗୁଡ଼ିକ ଅଛି 2083 ପିଲା ଏଇ ବର୍ଷ 2019-20 ସେସନ୍ରେ ଟ୍ରେନିଂ ନେଇଛନ୍ତି। ଆମେ ପ୍ରାୟ ସବୁ କଲେଜ କଭର କରିସାରିଛୁ, ଆଜି ବେହେରା କଲେଜ ଦେଖିଲୁ ବା ପ୍ରତ୍ୟେକ କଲେଜ ଦେଖୁଛୁ। ଝିଅମାନଙ୍କ ପାଇଁ ଯେଉଁ ସେଲ୍ଫ ଡିଫେନ୍ସ ଗଭର୍ଣ୍ଣମେଣ୍ଟ ତରଫରୁ କରାଯାଇଛି 2013 ଆରମ୍ଭ ହୋଇଛି, ପିଲାମାନେ କେମିତି ଆତ୍ମସୁରକ୍ଷା କରିବେ ଆଜିକାଲି ଯେମିତି ସମାଜରେ ଯେମିତି ସବୁ ଅସାମାଜିକ ଲୋକଙ୍କର ପ୍ରାଦୁର୍ଭାବ ବଢ଼ୁଛି, ତେଣୁ ସେଥିପାଇଁ ସରକାରଙ୍କ ଯେଉଁ ଉଦ୍ଦେଶ୍ୟ ରଖାଯାଇଛି ସେ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଭାବେ ପୂରଣ ହେଉଛି ଏବଂ ଝିଅମାନେ ବିଶେଷ କରି ଯେଉଁ ଟ୍ରେନର୍ମାନେ ମାଷ୍ଟର୍ ଟ୍ରେନର୍ମାନେ ରଖାଯାଇଛି ସେମାନେ ଭଲକି ଶିଖାଉଛନ୍ତି 12 ଦିନ ଧରି ଏବଂ ଏହାର ପ୍ରଭାବ ନିଶ୍ଚିତ ଭାବେ ପଡ଼ିଛି। କଳାହାଣ୍ଡି କୋକସରାରୁ ଜଗଦୀଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।